ମାଉସୀ ଜୁଟେଲା କିଏ ଆପଣ କେମିତି ଜାଣିଲେ ସେଠି ଆପଣ ସେ ଝିଅର ବାପା ମା ସହିତ କଥା ହେଇଛନ୍ତି କେତେ ବାହାଘର ହେଲା ସେଥିପାଇଁ ମୋ ପୁଅ ସେ ଭାବିଲା କ'ଣ ମୋ ପୁଅ ଉଲା ଭିଡ଼ିଓ କଲ୍ କରିକିରି ଟୋକା ମନକୁ ଦେଖାଇବି ମୁଁ ଇଏ ତ ଉଲା ଟୋକା ମନକୁ ଦେଖାଇବି ମୋର ଆଉ ଯୌବନ ସେ ସେଥିପାଇଁ ଆସିଲା ସେ ଏ ଉଲାକୁ ଶୋଇଦେବି ଗଧି ଫଟୋ ଉପରେ ମୁଁ ଟୋକା ମନ ଦ୍ୱାରା ଭିଡ଼ିଓ କଲ୍ରେ ଦେଖାଇବି କଥା ହେଉଛି ମାଉସୀ ସେ ଏତେ ସବୁ କଲା ତମ ଟୋକା ସେଠି କ'ଣ କରୁଥିଲ ଆସିବାର କାରଣ ଭରତପୁର ଥାନାରେ ମୁଁ ଗୋଟେ ଏଫଆଇଆର କରିଥିଲି ଏଫଆଇଆର କଲି ସେ ଏଫଆଇଆରର ମୋତେ ଯେଉଁ କପି ଦେବା କଥା ସାରେ ମୋତେ କହିଲେ ବୋଲେ ତୁମେ ଆସ ସକାଳେ ଖରାବେଳେ ବେଳ ବୁଡ଼େ ଏମିତି କହିକି ମୁଁ ବହୁତ ଦିନ 4-5 ଦିନ ଦୌଡ଼ିଲି ଦୌଡ଼ିଲା ପରେ ଆଜ୍ଞା ମୋତେ ଦେଲେନି ଆଉ ସେଇଥିଯୋଗୁଁ ଡିସିପି ସାର୍ଙ୍କ ପାଖକୁ ଆସିଥିଲି ଡିସିପି ସାରେ ସାଙ୍ଗେ ସାଙ୍ଗେ ଆମେ ଯାଉଛୁ କହିଲେ ତାଙ୍କୁ ଫୋନ୍ ଲଗା ଭରତପୁର ଥାନାକୁ ତାଙ୍କ ଲଗେଇଲେ ଫୋନ୍ରେ କଥା ହେଲେ କହିଲେ ତାଙ୍କର କେସ୍ ତୁରନ୍ତ ରିଜିଷ୍ଟ୍ରି କର ବୋଲି କହିଲେ ଆଜ୍ଞା ସେଗୁଡ଼ା ଛାଡ଼ ଏ ଯେଉଁ ବୋହୁ ଆପଣଙ୍କ ବୋହୁ ଆଜ୍ଞା ଘରୁ ଯେଉଁ ପଳେଇଛି ଟଙ୍କା ନେଇ ପଳେଇଛି ଟୋକା ଯେଉଁ ନ୍ୟୁଡ୍ କଲ୍ ବେଳେ ଦେଖିଦେଲା ଟୋକାକୁ ବାଡ଼େଇକି ପଳେଇଲା ସେ ବିଷୟରେ କ'ଣ କହିଲ କୁହ ଆଜ୍ଞା ସେ ବିଷୟରେ ସାର୍ କିଛି ପଚାରି ନାହାନ୍ତି ଆଉ ସେ ବିଷୟରେ ତମେ କ'ଣ କହିଲ ଆମ କେସ୍ କେତେ ବାଟ ଗଲା ତଦନ୍ତ ହବ ନା ନାହିଁ ଦୋଷୀକୁ ଧରା ହବ ନା ନାହିଁ କ'ଣ ହଁ ଧରା ହବ ବୋଲି କହିଲେ ବୋଲେ କେସ୍ କର ସେ ଦୋଷୀକି ଧର ବୋଲି କହିଲେ କହିଲା